ଜିଲ୍ଲା ସଦର ମହକୁମା ବାରଳାଖେ ମୁଣ୍ଡିରେ ରହିଛି ସଞ୍ଜୟ ଗାନ୍ଧୀ କଲୋନୀ। କଲୋନୀର ଦୃଶ୍ୟ ଆପଣମାନଙ୍କୁ ଭ୍ରମ ସୃଷ୍ଟି କରୁଥିବ, ଏହି ଦୃଶ୍ୟ କେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବୋଲି, କିନ୍ତୁ ନା, ଏହି ଦୃଶ୍ୟ ହେଉଛି ସଦର ମହକୁମା ବାରଳାଖେ ମୁଣ୍ଡିର। ଏଠାରେ ଲୋକମାନେ ଦୀର୍ଘ ବର୍ଷ ଧରି ନିଜେ ମାଟି ତିଆରି ଘର କରିଛନ୍ତି, ସେହି ମାଟି ଘରେ ପଲିଥିନ ଟାଙ୍ଗି ରହୁଛନ୍ତି। ଖରାଦିନ ଯେଣେ ତେଣେ କଟି ଯାଉଥିବା ବେଳେ ବର୍ଷା ଓ ଶୀତ ଦିନେ ଦୁର୍ଦ୍ଦଶା ବଢ଼ୁଛି। ପ୍ରାୟ 15ରୁ ଉର୍ଦ୍ଧ୍ୱ ପରିବାର ପିଲାମାନଙ୍କୁ ଧରି ସେଠାରେ ପଡ଼ି ରହିଛନ୍ତି। କେଉଁ ଘରର ଟିଣ ଖଣ୍ଡିଏ ବି ଠିକ୍ ନାହିଁ ତ କାହାର ପଲିଥିନ ଛିଣ୍ଡି ପଡ଼ିଲାଣି, ଆଉ କାହାର ଘରର ଅବସ୍ଥା ଠିକ୍ ନଥିବା ଯୋଗୁଁ ବାହାରେ ଶୀତ କାକରରେ ମଶାରୀ ଟାଙ୍ଗି ଶୋଉଥିବା ଦେଖିବାକୁ ମିଳିଛି। ସେ କରେଣ୍ଟ ନାହିଁ, ଆମ ଘର ନାହିଁ, କିଛି ନାହିଁ, ସେମିତି ଆମେ ରହୁଛନ୍ତି, ସେଇ ଗୁଡା ମନ ନାହିଁ, କିଛି ନାହିଁ, ଆମେ କାହିଁକି ଏଇଠି ରହିଲେ, ଆମ କଣ ହେଲା ଏଠି ରହିଲେ, ଏଇଠି ରହୁଛନ୍ତି ମରି ଯାଉଛନ୍ତି, ଏ ଗୋଟେ ଦିନକୁ ସାପ ମରୁଛନ୍ତି ଏଠି, ଏଠି ରହୁଛନ୍ତି କେ ଶୁଣିବନି, ଆଉ ଏ ଥଣ୍ଡାରେ ବେଶୀ କଷ୍ଟରେ ଆମେ ରହୁଛୁ, କେତେ ବର୍ଷା ହେଲେ ହେଲେ, କେତେ ପବନ ହେଲେ ହେଲେ, କେତେ ଶୀତ ହେଲେ ହେଲେ, କିଏ ଆମକୁ ପାଟିମ୍ପୁ କରୁନାହାନ୍ତି, ଆମକୁ କରେଣ୍ଟ ଆଉ ନାହିଁ, ଆମକୁ ଘର ଭଲରେ ନାହିଁ, ଲେଟ୍ରିନ୍ ଆଉ ନାହିଁ, ବେଶୀ କଷ୍ଟରେ ଆମେ ବଞ୍ଚୁଛୁ। ବିଦ୍ୟୁତ ଆଲୁଅ ଟିକିଏ ପାଇଁ ମଧ୍ୟ ଡହଳ ବିକଳ ହେଉଛନ୍ତି ଏଠାକାର ଲୋକେ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ସେପଟେ ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ସଞ୍ଜୟ ଗାନ୍ଧୀ କଲୋନୀ ବସ୍ତି ବାସିନ୍ଦା କଥା ଜଣା ଅଛି, ସେଠାକାର ଲୋକମାନଙ୍କ ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ଅବଗତ କରାଯାଇଛି, ନିଶ୍ଚୟ ସେମାନଙ୍କ ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରାଯିବ। ଆମ ପାଖରେ ସବୁ ମାନେ ଇନଫର୍ମେସନ୍ ଅଛି ସେମାନଙ୍କ ବିଷୟରେ, ଆଉ ଆମେ ମାନେ ଉପରେ ଆମର ଅଧିକାରୀ ହାୟର ଅଥରିଟି ମାନଙ୍କ ମାନେ ସହିତ ଆମେ କମ୍ୟୁନିକେସନ୍ କରିଛୁ, ଆଉ ଯେତିକି ନେସେସରୀ ଷ୍ଟେପ୍ସ ଆମେ ନେବୁ। ଗୋଟିଏ ପଟେ ସରକାର ମୋ ସରକାର 5G କଥା କହି ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ଏହି ଦୃଶ୍ୟ ହିଁ ବୟାନ କରୁଛି ଗରିବ ଲୋକଙ୍କ ପାଖରେ କେତେ ପହଞ୍ଚିଛି ସେହି ସବୁ ଯୋଜନା, ତାହା ସ୍ପଷ୍ଟ ବାରି ହେଉଛି। ଗଜପତିରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।